ଆଜି ରବିବାର କୁସୁପୁର ହାଟ ଏ ନିଆଁ ଲଗା ମନରେ ସବୁ ଗଳି ପଡିଛି। କଣ କିଛି କହିବୁ? କଣ ଆଉ କହିବି? କେତେ ଦିନ ଏମିତି ଚାଲିଥିବ? କୋଉ କଥା? ତୋରି କଥା। 10 ବର୍ଷ ହେଲାଣି ତୋରି ସାଙ୍ଗରେ ଲାଗିଛି। ପଇଲୁ ପଇଲୁ କହିଲୁ ପାଠ ପଢା ସରୁ, ତଥାପି ପାଠ ପଢା ସରୁ ଫେର କହିଲୁ ଚାକିରି କରେ, ଚାକିରି ବି କଲୁ, ପୁଣି ପାଠ ପଢା 10 ବର୍ଷ ହେଲାଣି ତୋରି ସାଙ୍ଗରେ ଲାଗିଛି। ସମସ୍ତଙ୍କ ପରି ଆମର ବି ଘରକୁ ଗୋଟେ ବୋହୂ ଆଣିବା। ପଇଲୁ ପଇଲୁ କହିଲୁ ପାଠ ପଢା ସରୁ, ପାଠ ପଢା ବି ସଇଲା, ଫେର ଧରିଲୁ ଚାକିରି କରେ, ଚାକିରି ବି କଲୁ, ଆଉ ଏବେ କହିଲାନି ମୋ କଥା ତ କାନରେ ପଶୁନି। ଆରେ କିଏ କହୁଛି ତତେ କାମ ଦାମ ସବୁ କରିବାକୁ? ବାହାର କାମ ତ ରୋକ ପଡା ତ କରୁଛି, ହେଇ ହେଇ ତୁ ମତେ କାଢିକି ଦଉଛୁ। ସେତକ ବି କରିବିନି ଯା, ସବୁବେଳେ ତୁମରି ଜଞ୍ଜାଳରେ ଘାଣ୍ଟି ହଉଛି। ଅଥଚ ତୁ ବାହା ହେବା ପାଇଁ ରାଜି ହଉଛୁ। ଆରେ ବାପାରେ କିଏ ଅଛି ମୋ ପାଖରେ? ତୁ ଘର କଚେରୀ କି ଗଲା ପରେ ଘରଟା ଖାଲି ଖାଁ ଖାଁ ଲାଗୁଛି। ମୋ କଥା ବୁଝିବାକୁ କିଏ? ତୋତେ ହେଇଥାଏ 10 ବର୍ଷ, ଚମ୍ପାକୁ 5 ବର୍ଷ। କୋଉଠି ଥିଲା ଏ ନିଆଁ ଲଗା ପୋଖରୀ ପାଣିଟା? ତାଙ୍କୁ ଆରପଟକୁ ନେଇଗଲା। ଏତେ କଷ୍ଟରେ ଏଡ଼େ କଲି। ଆଜି ତମେ ପରିବାର ହେଲା ପରେ ତମ ମନ କଥା ତମେ ବୁଝୁଛ, ମୋ କଥା ବୁଝିବାକୁ କିଏ? ମା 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 ଆରେ କଣ ହେଇଛି କି ରେ ଶିବ? ମନଟା ଦୁଃଖ ଥିଲା ପରି ଲାଗୁଛି। ମଲା କଣ କିଛି କହୁନୁ କାହିଁକି ବା? ଏମିତି ଗୁମ ମାରି ବସିଲୁ କଣ? ତ କଣ କିଛି କହିଲା କି ରେ? କହିବ କଣ? ଉଠେଇ ବସେଇ ଧଉନି ଭଲ ମତେ, ଗୋଟିଏ କଥାକୁ ଜପ ମାରି ଧରି ବସିଛି। କେବେ ବାହା ହବ, କେବେ ବାହା ହବ, କେବେ ବାହା ହବ? ମଲା ମଲା ମଲା, ସିଏ କଣ ଖରାପ କଥାଟା କହିଲା ବା? ତୁ ପୁଅଟାକୁ ଏମିତି ହାଣ୍ଡିଟେ କରି ବସିଛୁ। ପୁଅ ତାର ସ୍ତ୍ରୀ କରିଛି, ବାହା ହେବାକୁ ଯୋଗ୍ୟ ହେଇଛି, ସିଏ କହିବନି ତ ଆଉ କରିବ କି? ଅଭିଷେକ ମଲା
তোর কিলো চাউଳ তোর কিলো ଚାଉଳ ମୋର ନଡ଼ିଆ ଆପଣଙ୍କର ଦିଦିଟା ମୋର ଦିଦିଟା ଖାଲି ତ ତିନିଟା ନଡ଼ିଆ ତୋର ଦିଟା ମୋର ଚାରିଟା ବୁଝୁନୁ କେବେ ବଡ଼ ବଡ଼ ଛୁଆ ବେଶୀ କା ଦେବି ନା ହଉ ହଉ ହେଲା ଯା ଯା ତୁ ଆଗେ ବଡ଼ ଗୁଡ଼ା ଆଣିବୁ ଯା ହଉ ଠିକ ଅଛି
विशेष सूचना आम महाविद्यालय प्रशासनिक अधिकारी श्रीजुक्त सरोज कुमार पाणी आम पिलांकर अभिनय मुग्ध हुई सुना बहुर टीम को 500 टंका पुरस्कृत कर Thank you.
ପିଲାଟା ମାଆକୁ ଛାଡ଼ି କରି ଆସିଛି। ମା କଥା ମନେ ପଡୁଥିବ। କେବେ ଆଉ ସେ ସମ୍ଭାଳିବ ବା? ବାହାଘରକୁ ଆସି 2 ମାସ ହେଲାଣି। ଆଉ ମହାରାଣୀଙ୍କର କାମ କରିବାକୁ ହାତ ଗୋଡ ଦିଟା ଚଳୁନି। ଆଜି ମୁଁ ଯାଏ ଆଉ ତାକୁ ଡାକେ। ସେ ଆଜି କାମ କରିବ ମାନେ କରିବ। ତା ଦେହ ବୋଧେ ଭଲ ଲାଗୁନି, ସେ ଟିକେ ଶୋଇ ପଡିଛି। ଦେହ ଖରାପ ବୁଝିଲୁ? ଏଗୁଡାକ ହଉଛି ଗୋଟେ ଗୋଟେ ବାହାନା କାମ ନ କରିବାର। ତୁ ରହ ମୁଁ ଯାଉଛି। ଭାଉଜ ଭାଉଜ ମୋ ଦେଢ଼ଶହ ରୋଜଗାରିଆ, ମୁଁ ହଉଛି ଏ ଘର ସାଆନ୍ତାଣୀ। ମୁଁ କାହା କାମ କରିବାକୁ ଯିବି? ମୁଁ କଣ ଏ ଘରେ ବଇବି ନା କଣ? ଭୋକ ଲାଗିଲାଣି, ବୁଢ଼ୀ କେତେବେଳେ ଖାଇବାଟା ନେଇକି ଆସିବ କେଜାଣି? କେତେବେଳେ ବଥା କଲାଣି, କେତେବେଳେ ଖାଇବାଟା ନେଇକି ଆସିବ ଏ ବୁଢ଼ୀ? ଅତି ବୁଢ଼ୀ ଭୋକ ଲାଗିଲାଣି ମତେ। ଭଗବାନ ଖାଇବାଟା ନେଇକି ଆସିବ। ଖାଇଦେ। पैसे खांसी ले लो ना। ମହାରାଣୀଙ୍କର ହାତ ଗୋଡ ଛିଡି ପଡିଛି ଯେମିତି।
ତାରିଖ ଗୋଟେ ଭଲ ଦିନ ଅଛି ସେଇ ଦିନ ପରେ ବାହାଘର କାମଟାକୁ ସାରିଦବା। ଆଉ ହଁ ଶୁଣ, ଦେଖୁନ ନା ଆଉ ବାରିକକୁ କହିବ ସବୁ ବ୍ୟବସ୍ଥା କରିବା ପାଇଁ। ତମେ ଚିନ୍ତା ନିଅନି, ମୁଁ ସବୁ ବ୍ୟବସ୍ଥା କରିଦେବି। ହେଲେ ଆଗ ଚାଲ, ଆଗେ ଆଈକୁ ଟିକେ ଦେଖା କରି ଆସିବା, ତାପରେ ଯାହା ହବ। ଚାଲ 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 ଚାଲ। চৈতি আইলো, চৈতি আই, চৈতি আইলো, চৈতি আই। ମଲା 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 ତୁ ଏମିତି କାଇଁ ହଉଛୁ ବା? ଶୀଘ୍ର ବାରିକକୁ ଡାକି ଦିଅ ମଙ୍ଗଳ କାମ ସାର, ସିଆଡେ ନନା ଆସିଯିବେ ଯେ। ମଲା ତମ ଘର କି କାମ ହବ କି ବା? ବାରି କାହିଁକି ଡାକିବି? ଆଜି ପରା ମୋ ଶିବୁ ଭାଇର ଆଉ ଥରେ ବାହାଘର ହବ। ମଲା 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 ତୋ ଭାଇ କେତେଟା ବାହା ହବ କି? ତମ ଘର ପରା ଗୋଟେ ନୂଆ ବୋହୂ ଅଛି। ନୂଆ ବୋହୂ? ନାହିଁ। ନୂଆ ବୋହୂ ନୁହେଁ? ତୁ ଏମିତି କାଇଁ କହୁଛୁ ବା? ତୋ ଭାଇ କେତେଟା ବାହା ହବ କି? ଜାଣିଛୁ ଆଇ, ସେ ଯୋଉ ମୁଁ ଆସିଛି ନା, ସେ କିଛି କାମ କରୁନି, ଗୋଟା ଖଣ୍ଡେକୁ ଦି ଖଣ୍ଡ କରୁନି। ସେଇଥିପାଇଁ ତା ନା ତାକୁ ଟିକେ ବୁଝାସୁଝ କଲେ ହବନି? ଏକାଥରେ ଆଉ ଥରେ ବାହାଘର? ତାକୁ ଗୋଟେ ସବକ ଦରକାର, ନହେଲେ ସବୁ ଝିଅ ଶାଶୁ ଘରେ ଯାଇ ଖାଲି ଖାଇବେ ଆଉ ଶୋଇବେ। ହଉ ଠିକ ଅଛି ତୁ ଯା, ମୁଁ ଏପଟେ ଟିକେ ବୁଝାସୁଝ କରେ। ହଉ ମୁଁ ଆସୁଛି, ତମର ଯାହା ଇଚ୍ଛା କର, ଜଲ୍ଦି ଆସିବ, ମୁଁ ଆସୁଛି ହେଲା। ହଁ ତୁ ଯା। ମା, ଓ ମା, କି ଯୁଗ ହେଲା ଲୋ ମା, ଇଏ ଟୋକାମାନେ କିସ ହଉଛନ୍ତି? ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ ପାଇଛ? ଉଠିକି ଟିକେ ଆସିଲ। ଆରେ ଜଲ୍ଦି ଆସ, ନହେଲେ ତମ ସଂସାର ଭାଙ୍ଗିଯିବ ଯେ। ଇଏ ବା ମାରି ଦେବେ ଭଗବାନ।
ଭୁଲ ହେଇଯାଇଥିଲ ମତେ କ୍ଷମା କରିଦେ ଆଜିଠୁ ଘରର ସବୁ କାମ ମୁଁ କରିବି ସମସ୍ତଙ୍କ କଥା ମାନିବି ମତେ କ୍ଷମା କରିଦେଲ ମତେ କ୍ଷମା କରିଦେ ଆଉ ମୋ ଉପରେ ଅଭିମାନ କରିଦେଲ ମତେ କ୍ଷମା କରିଦେ ତମେ ଆଉ କାନ୍ଦନି ମୁଁ ତମକୁ କ୍ଷମା କରିଦେଲି ଆପଣ ମାନେ ସମସ୍ତେ ଦେଖନ୍ତୁ ମୁଁ ସମସ୍ତଙ୍କ ଲାଗି ଗରମା ଗରମ ଚା ନେଇ ଆସୁଛି ଗୀତ ଆରେ ଦେଖିଲୁ ଚମ୍ପା ଆମେ କରିଥିବା ଯୋଜନାଟି କିଭଳି ସଫଳ ହୋଇଲା ହଁ ଭାଇ
କେବେ ବି ନ କରିଦିଅ